हाय डियर लर्नर्स, वेलकम बैक टू बागदेव ट्यूटर। आज आम यही क्लास रे तुम समेटिव असेसमेंट टू एग्जामिनेशन पाई तुम भौतिक विज्ञान नवम अध्याय विद्युत स्रोतर चुंबकीय प्रभावर समस्त एमसीक्यू को आम क्विक रिविजन करवा जहाद्वारा तुम प्राक्टिस समस्त मुझे कह समस्त ये भिडियो को 2x स्पीड्रे देख बुझेगा जहाद्वारा तुम क्विक रिविजन हो अल्प समय भितर। तेणु आउ गोटे कथा कहीदे मो लाइफ साइंस रो एवं फिजिकल साइंस रो दुईटी प्लेलिस्ट ऑलरेडी मो बनेछि से प्लेलिस्ट दुईटा लिंक मो डिस्क्रिप्शन बॉक्स दे बुझेला से दुईटी प्लेलिस्ट रे तुमको लाइफ साइंस रो प्लेलिस्ट रे लाइफ साइंस रो सब अध्याय रो एमसीक्यू एवं फिजिकल साइंस रो प्लेलिस्ट रे फिजिकल साइंस रो सब चैप्टर रो एमसीक्यू तुमको मिल जिवो बुझेला एवं ए दुईटा प्लेलिस्ट जदि तुम रिवाइज करछो 2x स्पीड रे तले तुमको 1.5 घंटा रु 2 घंटा भितर तुम्हें टोटल रिभाइज करद बुझेगा जहाद्वारा कि देखो से ही भितर तुम सब जगह एम सी क्यू पड़ो तेणु गोटे थर निश्चित भाव में से एम सी गुड़ाक रिभाइज कर दिव लिंक देती प्लेलिस्टर डिस्क्रिप्शन बॉक्स में। तो लिखा आम 1 नंबर सरल भोल्टियो सेल क्यों वैज्ञानिक प्रस्तुत कही आलेसांद्रो भोल्टा प्रस्तुत कही निम्नलिखित क्यों उपकरण में वैद्युतिक मोटर व्यवहार हुए ना ना सोलार कुकर रे वैद्युतिक मोटर व्यवहार हुए ना। 3 नंबर गोटे विद्युत स्रोतधारी दीर्घ और सड़क सलमेडर भितर अंचल चुंबकीय क्षेत्र किपर हुए ना चुंबकीय क्षेत्र सबुठे सामान हुए। 4 नंबर गोटे प्रोटन एक चुंबकीय क्षेत्र में मुक्त भाव में गति कले केउंटी परिवर्तन हो पाए उत्तर हम परिवेगर परिवर्तन हो पाए बुझेगा तार थ लक्ष्य कर आम 5 नंबर बुझेगा 5 नंबर देखिए गोटे युक्त चार्ज विशिष्ट कणिका मान अल्फा कणिका पश्चिम को गति कर समय एक चुंबकीय क्षेत्र द्वारा उत्तर को विक्षेपित हेले क्यों दिगरे चुंबकीय क्षेत्र सृष्टि हे देख उत्तर को जदि विक्षेपित हेब तेबे ऊपर को एटा चुंबकीय क्षेत्र सृष्टि हे बुझेला। तो देखिए आम 6 नंबर विद्युत स्रोतर चुंबकीय प्रभाव प्रथम क्यों वैज्ञानिक परीक्षण कर प्रमाण करते उत्तर हम ओस्टेड प्रथम प्रमाण करते बुझेगा परीक्षण कर चुंबकीय क्षेत्र जो राशि द्वारा प्रकाश करा जाए तार परिमाण एवं आउ कौन थाए तार परिमाण आउ तार दिग रही था बुझेगा। तार देखा 8 नंबर फ्लेमिंग को बाम हस्त नियम तर्जनी कौन सूचाई थाए तर्जनी दिगटा कौन सूचाइब तर्जनी दिगटा चुंबकीय क्षेत्र को सूचाइब बुझेगा। तार देखिए आम 9 नंबर गोटे तंबा तार कुंडली चुंबकीय क्षेत्र मध्य घूरले उत्पादित प्रेरित विद्युत प्रवाह दीर्घ केतेबेले परिवर्तन हुए उत्तर हम अर्धकुंडन परिवर्तन हुए बुझेला जाए समस्ते। देख 10 नंबर फ्लेमिंग दक्षिण हस्त नियम मध्यमा कहार दिग सूचाए मध्यमा विद्युत स्रोतर दिग सूचाए। 11 नंबर दक्षिण हस्त बुधांगुली नियम क्यों वैज्ञानिक कर्कस्क्रू नियम कहते उत्तर हम मैक्सवेल कर्कस्क्रू नियम कहते क्यों वैद्युतिक उपकरण द्वारा विद्युत शक्ति को यांत्रिक शक्ति रे रूपांतरण करा जाए उत्तर हम मोटर वैद्युतिक उपकरण द्वारा। गोटे परिवाही रे विद्युत स्रोत जो सृष्ट चुंबक क्षेत्र दिग क्यों नियम द्वारा निर्णय करा जाए उत्तर हम दक्षिणस्त बुधांगुली नियम द्वारा निर्णय करा जाए बुझेला ठीक। यहाँ पर लक्ष्य करिबा आमे 14 नंबर विद्युत प्रवाह बेले सोलेनोइड कहा भली कार्य करे सोलेनोइड दंड चुंबक भाई कार्य करे विद्युत प्रवाही सोलेनोइड चुंबकीय क्षेत्र तीव्रता विमुक्त कहा उपर निर्भर करे ना उत्तर हम चुंबकीय क्षेत्र क्षेत्रफल निर्भर करे ना ऑप्शन सी है जो करेक्ट आंसर। ता देख 16 नंबर व्यावसायिक उद्देश्य मोटर को शक्तिशाली कराइप स्थायी चुंबक बदल में कौन नि स्थायी चुंबक बदल में विद्युत चुंबक निजाए वैद्युतिक मोटर में नरम लघुखंड कुंडली को कौन कह जाए कुंडली को आर्मेचर कह जाए क्लीयर है। 18 नंबर देख गोटे वैद्युतिक मोटर को शक्तिशाली कराइप निम्नलिखित क्यों पदक्षेप निजाए ना उत्तर हम अधिका कम्यूटेटर व्यवहार करवा यह पदक्षेप निजाए ना बुझेगा। ता देख 19 नंबर परिवाही तार में विद्युत प्रवाह हेले चुंबक भाई कार्य करवा क्यों उपकरण विक्षेप जो प्रमाणित हुए उत्तर हम कंपास सूचीर विक्षेप जो चुंबकीय क्षेत्र आपेक्षिक सामर्थ्य क्षेत्र रेखागुड़िक क्या निर्भर कैर घनत्व निर्भर कै।
ଏହା ପରେ ଲକ୍ଷ୍ୟ କର 21 ନମ୍ବର। ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ନିକଟରୁ କ୍ରମଶଃ ଦୂରକୁ ଗଲେ ଚୁମ୍ବକ କ୍ଷେତ୍ରର ପରିମାଣ କ'ଣ ହୁଏ? ନା ପରିମାଣଟା କମି କମିଯିବ, ବୁଝିଲା? କମ ହେବ, ସଠିକ ଉତ୍ତର କମେ। 22 ନମ୍ବର, ଚୁମ୍ବକର ବାହାରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ପ୍ରକୃତି କିପରି ଅଟେ? ନା ପ୍ରକୃତି ହେବ ଉତ୍ତର ମେରୁର ବାହାରି ଉତ୍ତର ମେରୁରୁ ବାହାରିକି ଦକ୍ଷିଣ ମେରୁରେ ମିଶେ। ବୈଦ୍ୟୁତିକ ମୋଟରରେ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣର ନାମ କ'ଣ? ନାମ ହେବ କମ୍ୟୁଟେଟର। 24 ନମ୍ବର, ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସର୍ବାଧିକ ପାଇବା ପାଇଁ କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି କେତେ ଡିଗ୍ରୀ ହୋଇ ରହିଥାଏ? ନା 90 ଡିଗ୍ରୀ ହୋଇକି ରହିଥାଏ। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକ କ'ଣ? ନା CGS ଏକକ ହେବ ଓରଷ୍ଟେଡ। 26 ନମ୍ବର, ବିଦ୍ୟୁତଧାରୀ ସଳକ ପରିବାହୀର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ରେଖାଗୁଡ଼ିକ କିପରି ହୋଇଥାନ୍ତି? ନା ସମକୈନ୍ଦ୍ରିକ ବୃତ୍ତ ହୋଇଥାନ୍ତି। 27 ନମ୍ବର, ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରୁଥିବା ବିଦ୍ୟୁତ ସ୍ରୋତକୁ କ'ଣ କୁହାଯାଏ? ବିଦ୍ୟୁତ ସ୍ରୋତକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଫ୍ଲେମିଙ୍ଗଙ୍କ ବାମ ହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ସୂଚାଏ? ନା ବୃଦ୍ଧାଙ୍ଗୁଳିଟା ସୂଚାଇବ ପରିବାହୀର ଗତିର ଦିଗ। 29 ନମ୍ବର, ଶରୀରର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ନା ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ କୁହାଯାଏ। ମୋଟରରେ କେଉଁଟି କମ୍ୟୁଟେଟର ରୂପେ କାର୍ଯ୍ୟ କରେ? ମୋଟରରେ କେଉଁଟି କମ୍ୟୁଟେଟର ରୂପେ କାର୍ଯ୍ୟ କରେ? ନା ବିଖଣ୍ଡିତ ବଳୟ ଏହା କମ୍ୟୁଟେଟର ରୂପେ କାର୍ଯ୍ୟ କରେ। 31 ନମ୍ବର, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ବିପରୀତ ଦିଗରେ ଗତି କରୁଥିଲେ ଏହା ଉପରେ କାର୍ଯ୍ୟକାରୀ ବଳର ଦିଗ କ'ଣ ହେବ? ନା ବଳ ଦିଗଟି କୌଣସି ବଳ କାର୍ଯ୍ୟ କରିବ ନାହିଁ, ଏମିତି ହେବ, ବୁଝିଲା? ତା ଦେଖିବା 32 ନମ୍ବର, ବୁଝିଲା? 32 ନମ୍ବର କେମିତି ଦେଖ, ତିନି ଖଣ୍ଡ ସମାନ ପ୍ରସ୍ଥଛେଦ ଓ ସମାନ ଲମ୍ବର ତମାତାର ନିଆଗଲା। ପ୍ରଥମଟିକୁ ସଳକ ଭାବରେ, ଦ୍ୱିତୀୟଟିକୁ ବୃତ୍ତାକାର, ଆଉ ତୃତୀୟଟିକୁ ସଲେନଏଡ୍ କରି ପ୍ରତ୍ୟେକରେ ସମାନ ପରିମାଣର ବିଦ୍ୟୁତ ପ୍ରବାହ କରାଗଲେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଯଥାକ୍ରମେ B1, B2 ଓ B3 ହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କଟି କ'ଣ ହେବ? ସମ୍ପର୍କଟି ହେଇଯିବ B3 > B2 > B1, ବୁଝିହେଲା? ଅପସନ୍ ଏ ହେଇଯିବ ସଠିକ ଉତ୍ତର। ତା'ପରେ ଦେଖିବା ଆମେ 33 ନମ୍ବର, ନିମ୍ନୋକ୍ତ କେଉଁଟି ଚୁମ୍ବକୀୟ କ୍ଷେତ୍ର ରେଖାର ପ୍ରକୃତି ନୁହେଁ? ଚୁମ୍ବକୀୟ କ୍ଷେତ୍ର ରେଖାର ପ୍ରକୃତି ନୁହେଁ, ଏଗୁଡ଼ିକ ଅଦୃଶ୍ୟ ଅଛି, ଏଇଟା ନୁହଁ, ବୁଝିହେଲା? ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ପରିବାହୀକୁ ଏକ ଚୁମ୍ବକ କ୍ଷେତ୍ର ମଧ୍ୟରେ ରଖିଲେ ଉଭୟ ଚୁମ୍ବକ କ୍ଷେତ୍ର ପରସ୍ପର ଉପରେ ବିପରୀତମୁଖୀ ବଳ ପ୍ରୟୋଗ କରିବେ, ଏହା କେଉଁ ବୈଜ୍ଞାନିକ ପ୍ରମାଣ କହିଥିଲେ? ଏହା ଏମ୍ପିୟର ପ୍ରମାଣ କହିଥିଲେ। ଆମ ଶରୀରର କେଉଁ ଦୁଇ ପ୍ରମୁଖ ଅଙ୍ଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? ଉତ୍ତର ହେବ ହୃତ୍ପିଣ୍ଡ ଆଉ ମସ୍ତିଷ୍କରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ବୁଝିହେଲା? ତା ଦେଖିବା ଆମେ 36 ନମ୍ବର, ଅସୀମ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀର ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ରର ବଳ କାହା ସହ ପ୍ରତିଲୋମାନୁପାତି? କାହା ସହ ପ୍ରତିଲୋମାନୁପାତି କିରେ? ଏଇଟା ହେଇଯିବ ଆମର ଦୂରତା ସହିତ ପ୍ରତିଲୋମାନୁପାତି। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କ'ଣ ପାଇଁ ପ୍ରୟୋଗ କରାଯାଏ? ନା ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିବା ପାଇଁ ପ୍ରୟୋଗ କରାଯାଏ। 38 ନମ୍ବର, ଗୋଟିଏ ବୃତ୍ତାକାର ତାର କୁଣ୍ଡଳୀର ଘେର ସଂଖ୍ୟା ଅପରିବର୍ତ୍ତିତ ରଖି ବ୍ୟାସାର୍ଦ୍ଧକୁ 2 ଗୁଣ କଲେ ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ପୂର୍ବ ତୁଳନାରେ କେତେ ଗୁଣ ହେବ? ନା ପୂର୍ବ ତୁଳନାରେ ଅଧା ଗୁଣ ହେଇଯିବ, ବୁଝିଲ? 1/2 ଗୁଣ ହେଇଯିବ, ଏ ସମସ୍ତେ ବୁଝିଥିବ। ତା ଦେଖିବା ଆମେ 39 ନମ୍ବର, ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ନିୟମଟି କ'ଣ? ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ନିୟମଟି କ'ଣ? ନିୟମଟି ହେଉଛି ଗୋଟିଏ କର୍କସ୍କ୍ରୁକୁ ଆମେ ଏମିତି ଘୁରାଇବା ଯେ କର୍କସ୍କ୍ରୁଟି ବିଦ୍ୟୁତ ସ୍ରୋତ ଦିଗରେ ଆଗକୁ ବଢ଼ିବ, ତେବେ ଘୁରାଇବା ଦିଗଟି ଚୁମ୍ବକ କ୍ଷେତ୍ରର ଦିଗକୁ ଯାଏ। ଏଥର ଲକ୍ଷ୍ୟ କରିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 40 ନମ୍ବର, MRI କ'ଣ? MRI ହେଉଛି ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ। 41 ନମ୍ବର, ସମ ଚୁମ୍ବକୀୟ କ୍ଷେତ୍ର କେତେବେଳେ ହେବ? ନା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସମାନ୍ତର ଓ ସମ ଦିଗରେ ରହିଲେ ଏଇଟା ହିଁ ହେବ। ତାପରେ ଦେଖ 42 ନମ୍ବର, ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପରସ୍ପରକୁ ଛେଦ କଲେ ତାର କ'ଣ ହୁଅନ୍ତା? ନା ତାର ସେଠାରେ କମ୍ପାସ ସୂଚୀ ଏକ ସମୟରେ ଉତ୍ତର ଦକ୍ଷିଣ ଦୁଇଟି ଯାକ ଦିଗ ଦର୍ଶାଇଥାନ୍ତା ବା ଦର୍ଶାଉଥାନ୍ତା। 43 ନମ୍ବର, ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ ଡ୍ୟାସ୍ ପ୍ରସ୍ତୁତ କରିଥିଲେ ବୈଜ୍ଞାନିକ ଆଲେକ୍ସାଣ୍ଡର ଭୋଲ୍ଟା
ପ୍ରସ୍ତୁତ କହିଥିଲେ। 44 ନମ୍ବର, ଏକ ବୃତ୍ତାକାର ତାରକୁଣ୍ଡଳୀର ବିଦ୍ୟୁତ ପ୍ରବାହ କଲେ ତାହାର ଡ୍ୟାସ୍ ଠାରେ କ୍ଷେତ୍ରରେଖା ଗୁଡ଼ିକ ସରଳରେଖା ପରି ହେବେ। ଉତ୍ତର ହେବ କେନ୍ଦ୍ରଠାରେ କ୍ଷେତ୍ରରେଖା ଗୁଡ଼ିକ ସରଳରେଖା ପରି ହେବେ। ଲକ୍ଷ୍ୟ କରିବା ଥର 45 ନମ୍ବର, ଆମ ଶରୀରରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ଡ୍ୟାସ୍ ବା ପୃଥିବୀର ଚୁମ୍ବକୀୟ କ୍ଷେତ୍ରର 1 ବିଲିୟନ୍ ଭାଗରୁ 1 ଭାଗ। ଏଥର ଦେଖ ଆମେ 46 ନମ୍ବର ଦେଖିବା, ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଥିବା ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କଲେ ଡ୍ୟାସ୍ ଦିଗକୁ ବିକ୍ଷେପିତ ହେବ, ଉତ୍ତର ହେବ ଉତ୍ତର ଦିଗକୁ ବିକ୍ଷେପିତ ହେବ। 47 ନମ୍ବର ଦେଖିବା, ଟେବୁଲ ପୃଷ୍ଠ ସମତଳରେ ପଶ୍ଚିମ ପୂର୍ବ ଦିଗରେ ଏକ ଚୁମ୍ବକୀୟ କ୍ଷେତ୍ର ଅଛି, ଏହି ସମତଳରେ ଇଲେକ୍ଟ୍ରନ୍ର ଏକ ସ୍ରୋତ ଦକ୍ଷିଣ ଉତ୍ତର ଦିଗରେ ପ୍ରବାହିତ ହେଲେ ସ୍ରୋତର ଦିଗ ଡ୍ୟାସ୍ ହେବ, ସ୍ରୋତର ଦିଗ ଟେବୁଲ ପୃଷ୍ଠର ଉପର ଆଡ଼କୁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 48 ନମ୍ବର, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ଅଟେ? ଏଇଟା ହେଇଯିବ କେଉଁଟା ଦେଖିଲ, କ'ଣ ଦେଲା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ହେବ? ହେଲେ ପ୍ରଯୁଜ୍ୟ ହେବ କେଉଁଟା ଦେଖିବା, ଆମେ ବିଦ୍ୟୁତ ପରିବାହୀ ତାର ଠାରୁ ଦୂରେଇ ଗଲେ ସମକେନ୍ଦ୍ରୀୟ ବୃତ୍ତର ଆକାର ବଢ଼ିଯିବ, ଏଇଟା ଠିକ୍ ଅଛି। କୁଣ୍ଡଳୀୟ କ୍ଷେତ୍ର ଆଡ଼କୁ ବୃତ୍ତ ଗୁଡ଼ିକ ସରଳରେଖା ପରି ଦେଖାଯାଏ, ହଁ ହେବ। ବୃତ୍ତାକାର ପରିବାହୀରେ ଘେର ସଂଖ୍ୟା ବଢ଼ାଇଲେ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ବଢ଼ିଯାଏ, ତେଣୁ ସବୁଯାକ ହେବ ସଠିକ ଉତ୍ତର। ଏଠାରେ ଅପସନ୍ ଡି ହେଇଯିବ ସଠିକ ଉତ୍ତର, ବୁଝିହେଲା। ତା ଦେଖିବା 49 ନମ୍ବର, ଭୂତଳ ସହ ଲମ୍ବ ଏକ ସରଳ ପରିବାହୀ ଉପର ଆଡ଼କୁ ବିଦ୍ୟୁତ ପରିବହନ କରେ, ଏହାର ଅଳ୍ପ ଦୂରରେ ପୂର୍ବ ପଟେ ଗୋଟିଏ ବିନ୍ଦୁ ପି ରହିଛି ଏବଂ ସମାନ ଦୂରରେ ପଶ୍ଚିମ ପଟେ ଆଉ ଗୋଟିଏ ବିନ୍ଦୁ କ୍ୟୁ ରହିଛି। ପିରେ ଥିବା ଚୁମ୍ବକୀୟ କ୍ଷେତ୍ର ଡ୍ୟାସ୍, ଚୁମ୍ବକୀୟ କ୍ଷେତ୍ରଟା କ'ଣ ହେବ ନା କେଉଁଠାରେ ଥିବା ସହ ସମାନ, କେଉଁଠାରେ ଥିବା ସହ ସମାନ, ବୁଝିଲା। ତା ଦେଖିବା ଆମେ 50 ନମ୍ବର, 50 ନମ୍ବର କ'ଣ ଦେଇଛି ଦେଖ, ବିଦ୍ୟୁତ ପରିବହନ କରୁଥିବା ଏକ ପାୱାର ଲାଇନ୍ ପଶ୍ଚିମରୁ ପୂର୍ବକୁ ବିଦ୍ୟୁତ ପରିବହନ କରେ, ଏହି ପାୱାର ଲାଇନ୍ର 1 ମିଟର ଉପରେ ଚୁମ୍ବକୀୟ କ୍ଷେତ୍ର ଦିଗ ହେବ, କ'ଣ ଏଇଟା, ଏଇଟା ହେଇଯିବ ଉତ୍ତରରୁ ଦକ୍ଷିଣ ଦିଗ, ବୁଝିହେଲା। 1 ମିଟର ଉପରେ ଚୁମ୍ବକୀୟ କ୍ଷେତ୍ରର ଉତ୍ତରରୁ ଦକ୍ଷିଣ ଦିଗ ହେବ, ବୁଝିହେଲ। ତାହେଲେ ଫାଇନାଲି ଏଇ ଚାପ୍ଟରର ସବୁଯାକ ଏମସିକ୍ୟୁ ଆମେ ଏଠାରେ ରିଭାଇଜ୍ କରିଦେଲେ, ତେଣୁ ଦେଖ ବହୁତ ପିଲା, ମୁଁ ଏଠି ବି କହିଦେଉଛି ଆଗୁଆ ଏଇ ପଏଣ୍ଟକୁ ଧ୍ୟାନ ଦିଅ, ଯେ ସମସ୍ତେ ଦେଖିବ ସମସ୍ତେ ସମସ୍ତଙ୍କର ନିଶ୍ଚିତ ଭାବରେ ଦେଖିବ ଲାଇଫ୍ ସାଇନ୍ସର ଏକ୍ଜାମ୍ ବହୁତ ଭଲ ହେବ, ବୁଝିଲ, ଲାଇଫ୍ ସାଇନ୍ସର ଏକ୍ଜାମ୍ ବହୁତ ଭଲ ହେବ। କିନ୍ତୁ ଫିଜିକାଲ ସାଇନ୍ସ ଯେତେ ପଢ଼ିଥିଲେ ବି ଦେଖ ତୁମେ ଏମସିକ୍ୟୁ, ବିଶେଷ କରି ଏମସିକ୍ୟୁରେ ତୁମେ ଲାଖି ଯାଇପାର, ହେଲା, ଏମସିକ୍ୟୁ ଆଉ ଲଙ୍ଗ କୋଶ୍ଚିନ୍ ବି, ମାନେ ଅଧିକାଂଶ ଅଧିକ ଫିଜିକାଲ ସାଇନ୍ସରେ ପିଲାଙ୍କର ଭଲ ହେବ ନାହିଁ, ଯେମିତିକି ମାନେ ଯେଉଁମାନେ ଭଲ ଭଲ ପିଲା ଯେମିତିକି 80% ସ୍କୋର ଯେଉଁମାନେ କହୁଛନ୍ତି ବି 80% ଆବଭ୍ ମାର୍କ, ସେମାନଙ୍କର ବି ଦେଖିବ ଯେ ଫିଜିକାଲ ସାଇନ୍ସ ବା 70% ପ୍ଲସ୍ ବି ଯେଉଁମାନେ ସ୍କୋର କରୁଛନ୍ତି ସେମାନଙ୍କର ଦେଖିବ ଫିଜିକାଲ ସାଇନ୍ସ ବି ସେତେ ଭଲ ହେବ ନାହିଁ, ଲେଖି ଦେଇଛନ୍ତି, ବୁଝିହେଲା। ଅଳ୍ପ ପିଲା ଥାଆନ୍ତି ଯେଉଁମାନଙ୍କୁ ଫିଜିକାଲ ସାଇନ୍ସ ଭଲ ହୁଏ, ତେଣୁ ଫିଜିକାଲ ସାଇନ୍ସଟାକୁ ଯଦି ଅଧିକ ଟିକେ ପ୍ରାୟୋରିଟି ଦେଇଥାନ୍ତ ପୂର୍ବରୁ, ତାହେଲେ ନିଶ୍ଚିତ ଭାବରେ ଏକ୍ଜାମ୍ ଭଲ ସ୍କୋର କରିଥାନ୍ତା, ବୁଝିହେଲା। ମୁଁ ଆରମ୍ଭରୁ ହିଁ କହିଥିଲି ଯେ ଲାଇଫ୍ ସାଇନ୍ସ ସମସ୍ତଙ୍କୁ ଆସିବ, ଲାଇଫ୍ ସାଇନ୍ସ କିଛି ପଢ଼ିବାର ଆବଶ୍ୟକତା ନାହିଁ, ଅଳ୍ପ ପଢ଼ିଲେ ଇଏ ତୁମେ ଭଲ ମାର୍କ ରଖିବ, କିନ୍ତୁ ଫିଜିକାଲ ସାଇନ୍ସକୁ ତୁମକୁ ଅଧିକ ସମୟ ଦେବାର ଥିଲା, ବୁଝିହେଲା। ତୁମେ ଏବେ ଏକ୍ଜାମ୍ ଦେଲେ ଆସନ୍ତାକାଲି ଜଣାପଡ଼ିବ, ବୁଝିହେଲା। ମୋତେ ଲାଗୁଛି ଫିଜିକାଲ ସାଇନ୍ସ ବହୁତ ପିଲା ଲାଖିବେ ଦେଖିବ, ବୁଝିହେଲା। ତାହେଲେ ତଥାପି କିଛି କଥା ନାହିଁ, ଏକ୍ଜାମ୍ ପୁରା ଆରାମରେ ଦିଅ, ଆଉ ଯେଉଁ ପିଲାମାନେ ମାନେ କୁଇକ୍ ରିଭିଜନ୍ କରିବାକୁ ଚାହୁଁଛ ଘଣ୍ଟେରୁ 2 ଘଣ୍ଟା ଭିତରେ ଲାଇଫ୍ ସାଇନ୍ସ ଆଉ ଫିଜିକାଲ ସାଇନ୍ସର ସବଜେକ୍ଟ ଶିଖିବ, ତୁମକୁ ଡେସ୍କ୍ରିପ୍ସନ୍ ବକ୍ସରେ ପ୍ଲେ ଲିଷ୍ଟ ଲେଖି ଦେଇଛି, ସେ ପ୍ଲେ ଲିଷ୍ଟ ଭିତରେ ତୁମେ ଏମସିକ୍ୟୁଗୁଡ଼ାକୁ ରିଭାଇଜ୍ କରିପାରିବ, ବୁଝିହେଲା। ତାହେଲେ ଏଇ ଭିଡ଼ିଓଟି ଗୋଟେ ମୁଁ ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ଧନ୍ୟବାଦ।